ତ ସୁଭଦ୍ରାକୁ ନେଇକି ଆସିଲା ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ମିଳିନଥିଲା ସୁଭଦ୍ରା ଟଙ୍କା, ସେମାନଙ୍କୁ ଆଜି ମିଳିବ। ମାନେ ଆଜି ହେଉଛି 9 ତାରିଖ। ସବୁ ମହିଳାଙ୍କ ଆକାଉଣ୍ଟକୁ ଯିବ ଆଜି 5000 ଲେଖା। ଯେଉଁ ମହିଳାମାନଙ୍କୁ ଯାଇନି 1 ଟଙ୍କାର ମେସେଜ୍, ସେ ବ୍ୟସ୍ତ ହୁଅନ୍ତୁ ନା। 1 ଟଙ୍କା ନ ମିଳିଲେ ବି ସୁଭଦ୍ରା ଟଙ୍କା ମିଳିବ। ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ଶୁଣନ୍ତୁ। ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି, ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ। କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ। ଆସନ୍ତା 9 ତାରିଖରେ ଆମେ ସବୁଠୁ ଅଧିକ ଏଥର ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବୁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ। ତ ଯେମିତିକି ଆପଣମାନେ ଶୁଣିପାରିଲେ, ନିଜେ ପ୍ରଭାତୀ ପରିଡ଼ା କହିଲେ, ଯେଉଁ ମହିଳାମାନଙ୍କୁ ମିଳିନଥିଲା ପ୍ରଥମ କିସ୍ତି, ସେମାନଙ୍କୁ 9 ତାରିଖ ମାନେ ଆଜି ମିଳିବ ସୁଭଦ୍ରା ଟଙ୍କା। ମାନେ 12ଟା ପୂର୍ବରୁ ଯିବ ତାଙ୍କ ଆକାଉଣ୍ଟକୁ 5000 ଲେଖା। ସବୁ ମହିଳା ପାଇବେ ଏହି ସୁଭଦ୍ରା ଟଙ୍କା। 40 ଲକ୍ଷ ଉର୍ଦ୍ଧ୍ୱ ପାଇବେ ଏହି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନଙ୍କ ରେଜିଷ୍ଟ୍ରେସନ୍ 7 ତାରିଖ ଦିନ ପୂର୍ବରୁ ହୋଇଥିଲା, ସେମାନେ ପାଇବେ ଏଇ 9 ତାରିଖ ମାନେ ଆଜି ପାଇବେ ସୁଭଦ୍ରା ଟଙ୍କା। ଆଉ ଯେଉଁ ମହିଳାମାନେ ପାଇଥିଲେ, ସେମାନଙ୍କୁ ମିଳିବ 13 ତାରିଖ ଦିନ 500 ଟଙ୍କା ଲେଖା ପୁଣି ଥରେ ବୋନସ୍। ତ ସୁଭଦ୍ରା ପାଇଁ ପ୍ରଭାତୀ ପରିଡ଼ା ଏମିତି କିଛି ଅପଡ଼େଟ୍ ଦେଇଛନ୍ତି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।